ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମରେ ଚାରିଦିନ ଧରି ଚାଲିଥିବା ରାଜ୍ୟସ୍ତରୀୟ ଖେଳକୁଦ ପ୍ରତିଯୋଗିତା ଉଦ୍ଯାପନୀ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଲକ୍ଷ୍ମୀକାନ୍ତ ପ୍ରଧାନ ଯୋଗ ଦେଇଥିଲେ ଏବଂ ବିଭିନ୍ନ ଜିଲ୍ଲାରୁ ଆସିଥିବା ଖେଳାଳି ରିଜର୍ଭ ପୋଲିସର ବ୍ୟାଣ୍ଡ ବାଜା ସହିତ ମାର୍ଚ୍ଚଫାଷ୍ଟ ଆରମ୍ଭ କରିଥିଲେ। ଏହି ଆଥଲେଟିକ୍ ଚାମ୍ପିଅନସିପ୍ 2017ରେ ଓଡ଼ିଶାର ସମସ୍ତ ଜିଲ୍ଲାର ଖେଳାଳି ଯୋଗ ଦେଇଥିଲେ। ଆମର ଏକ୍ସେପ୍ଟ କେନ୍ଦ୍ରପଡ଼ା ସମସ୍ତ ଜିଲ୍ଲାରେ ଅଂଶଗ୍ରହଣ କରିଛନ୍ତି। ଆମର 30 ଜିଲ୍ଲା ଏବଂ ଗୋଟିଏ ହେଉଛି ସ୍ପୋର୍ଟସ୍ ଜିଲ୍ଲା, ତା ହେଉଛି ଭୁବନେଶ୍ୱର। ଆମର ଟୋଟାଲି 30 ଜିଲ୍ଲା ଏବଂ ସ୍ପୋର୍ଟସ୍ ଜିଲ୍ଲା ଜଣେ ଭୁବନେଶ୍ୱର ଏଠି ଅଂଶଗ୍ରହଣ କରିଛନ୍ତି ଆଉ ଏଇଟା 4 ଦିନ ଧରି ଆମର ଚାଲିଥିଲା। ବଲାଙ୍ଗୀରରୁ ପ୍ରଣୟ ଗର୍ତ୍ତିଆଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।